ନମସ୍କାର। କ'ଣ ଆପଣ ଜାଣିଛନ୍ତି, ବିଶ୍ୱର ସବୁଠାରୁ ଦାମୀ ଗୋଲାପର ନାଁ କ'ଣ ଏବଂ ଏହା କେତେ ଟଙ୍କାରେ ମିଳିଥାଏ? ଏବଂ କ'ଣ ଆପଣ କେବେ ଭାବିଛନ୍ତି କି କ୍ରିକେଟକୁ ଅଲିମ୍ପିକରେ କାହିଁକି ଖେଳାଯାଏ ନାହିଁ? ତ ଏହିଭଳି 10ଟି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ୟାକ୍ଟ ନମ୍ବର 10। ଆପଣ କେବେ ଭାବିଛନ୍ତି, ମ୍ୟାରେଜ୍ ରିଙ୍ଗ ଆମ ବାମ ହାତର ଚତୁର୍ଥ ଆଙ୍ଗୁଠିରେ କାହିଁକି ପିନ୍ଧାଯାଏ? କାରଣ ଏହା ହେଉଛି ଏକମାତ୍ର ଆଙ୍ଗୁଠି ଯାହାର ଶିରା ଡାଇରେକ୍ଟ ହାର୍ଟ ସହିତ ସଂଯୋଗ ହୋଇଛି। ଫ୍ୟାକ୍ଟ ନମ୍ବର 9। ଏହା ହେଉଛି ଏକ ସାଇକୋଲୋଜି ଫ୍ୟାକ୍ଟ। ସାଇକୋଲୋଜି ଅନୁସାରେ ଆପଣ ନିଜ ଦୁର୍ବଳତାକୁ କାହା ଆଗରେ ବି ସେୟାର କରନ୍ତୁ ନାହିଁ, କାରଣ ଆମର ଏହି ଦୁନିଆରେ ଏଭଳି ଲୋକଙ୍କୁ ବି ପାଇଥାଉ ଯିଏ ଅନ୍ୟର ଦୁର୍ବଳତାକୁ ନିଜ ସପକ୍ଷରେ ବ୍ୟବହାର କରିଥାନ୍ତି। ସେଥିପାଇଁ ଆପଣମାନେ ନିଜ ଦୁର୍ବଳତାକୁ କାହା ସହିତ ବି ସେୟାର କରିବା ଉଚିତ ନୁହେଁ। ଫ୍ୟାକ୍ଟ ନମ୍ବର 8। ଆପଣମାନେ ପେଚାକୁ ତ ନିଶ୍ଚୟ ଦେଖିଥିବେ, କିନ୍ତୁ ପେଚା କୌଣସି ବସ୍ତୁକୁ 3D image ଅନୁସାରେ ଦେଖିଥାଏ। ମାନେ ପେଚା ଆପଣଙ୍କୁ ଦେଖିଲା ତ ଆପଣଙ୍କର ଦୈର୍ଘ୍ୟ, ମୋଟେଇ ଏବଂ ଉଚ୍ଚତାକୁ ସେ ଆରାମସେ ଦେଖିପାରେ। ଫ୍ୟାକ୍ଟ ନମ୍ବର 7। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଦୁନିଆର ସବୁଠାରୁ ମହଙ୍ଗା ଗୋଲାପ, ଯାହାର ନାମ ହେଉଛି ଜୁଲିଏଟ୍ ଗୋଲାପ, ଏହାର ମୂଲ୍ୟ ପ୍ରାୟ 90 କୋଟି ଟଙ୍କାରୁ ବି ଅଧିକା। ଏହାର ଏତେ ଅଧିକ ମୂଲ୍ୟ ହେବାର କାରଣ ହେଉଛି, ଏହି ଗୋଲାପକୁ ଯିଏ ପ୍ରଥମେ ତିଆରି କରିଥିଲେ, ତାଙ୍କ ନାମ ହେଉଛି ଡେଭିଡ୍ ଅଷ୍ଟିନ୍। ସେ କହିଛନ୍ତି କି ଏହି ଗୋଲାପ ବହୁତ କଷ୍ଟରେ ବଢ଼େ। ଏହାକୁ ବଢ଼ିବାକୁ ପ୍ରାୟ 15 ବର୍ଷରୁ ଅଧିକ ସମୟ ଲାଗିଥାଏ। ତେଣୁ ସିମ୍ପଲ୍ କଥା, ଏହାର ଅଧିକ ଦାମ ହେବ। ଫ୍ୟାକ୍ଟ ନମ୍ବର 6। ଡେଲ୍ ଏବଂ ଏଚ୍ପିର ଫୁଲ୍ ଫର୍ମ କ'ଣ ଆପଣ ଜାଣିଛନ୍ତି? ଏହି ଦୁଇଟି କମ୍ପାନୀ ହେଉଛି ଆମେରିକାର ମଲ୍ଟିନ୍ୟାସନାଲ୍ କମ୍ପ୍ୟୁଟର ଟେକ୍ନୋଲୋଜି କମ୍ପାନୀ। ଏଚ୍ପିର ଫୁଲ୍ ଫର୍ମ ହେଉଛି ହ୍ୟୁଲେଟ୍ ପ୍ୟାକାର୍ଡ଼ ଏବଂ ଡେଲ୍ର ଫୁଲ୍ ଫର୍ମ ହେଉଛି digital electronics link library. Fact number 5। ଯେତେବେଳେ ଗୋଟେ ପିମ୍ପୁଡ଼ି ମରିଯାଏ, ସେତେବେଳେ ତା ଶରୀରରୁ ଏକ ପ୍ରକାର କେମିକାଲ ବାହାରେ, ଯେଉଁ କେମିକାଲର ନାଁ ହେଉଛି ଓଲେଇକ୍ ଏସିଡ୍, ଯେଉଁ କାରଣରୁ ଅନ୍ୟ ପିମ୍ପୁଡ଼ିମାନେ ଜାଣିପାରନ୍ତି କି ଏହି ପିମ୍ପୁଡ଼ିଟି ମରିଯାଇଛି। ଯଦି ଏହି କେମିକାଲ ଗୋଟେ ଜୀବନ୍ତ ପିମ୍ପୁଡ଼ି ଉପରେ ବି ପଡ଼ିଯାଏ, ଅନ୍ୟ ପିମ୍ପୁଡ଼ିମାନେ ମଧ୍ୟ ଏହାକୁ ମୃତ ବୋଲି ଭାବି ନେଇଥାନ୍ତି ଏବଂ ଏହାକୁ ଉଠାଇକି ବାହାର କରିଦିଅନ୍ତି। ଫ୍ୟାକ୍ଟ ନମ୍ବର 4। କ'ଣ ଆପଣ ମାନେ ଜାଣିଛନ୍ତି, ଆଦିଦାସ କମ୍ପାନୀ ତାର ଜୋତା ତିଆରି କରିବା ପାଇଁ ସମୁଦ୍ରରେ ପଡ଼ିଥିବା ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ବ୍ୟବହାର କରିଥାଏ? ଏହି କମ୍ପାନୀ ଗୋଟେ ହଳ ଜୋତା ତିଆରି କରିବା ପାଇଁ ପ୍ରାୟ 11ଟି ପ୍ଲାଷ୍ଟିକ୍ ବୋତଲର ବ୍ୟବହାର କରିଥାଏ। 2017 ମସିହାରେ ଏହି କମ୍ପାନୀ ପ୍ରାୟ 1 ମିଲିୟନ ବା 10 ଲକ୍ଷ ଜୋତା ବିକ୍ରି କରି ଏକ ପ୍ରକାର ରେକର୍ଡ ସୃଷ୍ଟି କରିଥିଲା। ଫ୍ୟାକ୍ଟ ନମ୍ବର 3। ଆପଣମାନେ କାଠରେ ତିଆରି ଜିନିଷ ତ ବ୍ୟବହାର କରୁଥିବେ। ଆପଣମାନଙ୍କ ମଧ୍ୟରେ ଖୁବ୍ କମ୍ ଲୋକ ଏହା ଜାଣିଥିବେ କି ଦୁନିଆର ସବୁଠାରୁ ମୂଲ୍ୟବାନ କାଠ ହେଉଛି ଆଫ୍ରିକୀୟ ବ୍ଲାକଉଡ୍, ଯାହାର କିଲୋଗ୍ରାମ ପ୍ରତି ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 7 ଲକ୍ଷ ଟଙ୍କାରୁ ବି ଅଧିକ। ଏହି ଆଫ୍ରିକୀୟ ବ୍ଲାକଉଡ୍ ସଠିକ୍ ଭାବରେ ବଢ଼ିବା ପାଇଁ ପ୍ରାୟ 60 ବର୍ଷରୁ ଅଧିକ ସମୟ ନେଇଥାଏ। ଏହି କାଠରୁ ଅନେକ ମୂଲ୍ୟବାନ ଆସବାବପତ୍ର ଏବଂ ଅନେକ କାଠରେ ତିଆରି ଜିନିଷ ତିଆରି ହୋଇଥାଏ। ଫ୍ୟାକ୍ଟ ନମ୍ବର 2। ଭାରତ ପୂର୍ବରୁ ଏସିଆର ଏକ ପାର୍ଟ ନଥିଲା। ଏହା ଅଷ୍ଟ୍ରେଲିଆଠାରୁ ଅଲଗା ହୋଇ ପ୍ରାୟ 55 ନିୟୁତ ବର୍ଷ ପୂର୍ବେ ଏସିଆ ସହିତ ଆସି ଯୋଡ଼ି ହୋଇଥିଲା। କିନ୍ତୁ ଆଜି ଭାରତ ପ୍ରତିବର୍ଷ 5 ସେଣ୍ଟିମିଟର ଉତ୍ତର ପୂର୍ବକୁ ଗତି କରୁଛି। ଫ୍ୟାକ୍ଟ ନମ୍ବର 1। ଆପଣମାନେ ଅନେକ ସମୟରେ ଭାବୁଥିବେ କି ଅଲିମ୍ପିକରେ ଅନେକ ପ୍ରକାର ଖେଳ ଖେଳାଯାଏ, କିନ୍ତୁ କ୍ରିକେଟ କାହିଁକି ଖେଳାଯାଏ ନାହିଁ? ଏହା ପଛରେ ବହୁତ ଗୁଡ଼ିଏ କାରଣ ଅଛି। ପ୍ରଥମ କାରଣ ହେଉଛି, କ୍ରିକେଟ କେବଳ କିଛି ଦେଶରେ ହିଁ ଫେମସ୍, ଯେମିତିକି ଇଣ୍ଡିଆ, ଇଂଲଣ୍ଡ, ଅଷ୍ଟ୍ରେଲିଆ। ପୁରା ବିଶ୍ୱରେ ପପୁଲାର ଗେମ୍ କ୍ରିକେଟ ନୁହଁ। ସେକେଣ୍ଡ ରିଜନ୍ ହେଉଛି, କ୍ରିକେଟରେ ଯେତେ ବି ଫର୍ମାଟ୍ ଅଛି, ଯେମିତିକି ଟେଷ୍ଟ, ୱାନ୍ ଡେ, ଟି20, ତାକୁ ସବୁ ଫର୍ମାଟ୍କୁ ଖେଳିବା ବହୁତ ସମୟ ଲାଗିଥାଏ। ଥାର୍ଡ଼ ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ ହେଉଛି, କ୍ରିକେଟକୁ ଖେଳିବା ପାଇଁ ଏକ ସ୍ୱତନ୍ତ୍ର ଷ୍ଟାଡ଼ିୟମ୍ ଆବଶ୍ୟକ। ତେଣୁ ମ୍ୟାନେଜମେଣ୍ଟକୁ ବହୁତ ସ୍ପେସ୍ ଏବଂ ମନିର ଆବଶ୍ୟକ ହୋଇଥାଏ। ତେଣୁ ଏଥିପାଇଁ ଅଲିମ୍ପିକରେ କ୍ରିକେଟକୁ ଖେଳାଯାଏ ନାହିଁ। ଭିଡ଼ିଓଟିକୁ ମୁଁ ଏଇଟାରେ ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ୟାକ୍ଟ ଭିଡ଼ିଓରେ। ଜୟ ଜଗନ୍ନାଥ।